ସବୁବେଳେ କ'ଣ ଜିଦି ନା ସବୁ କଥା ଗୋଟେ ଜବରଦସ୍ତି। ମୁଁ କହୁଛି ଯେଉଁ ଜିନିଷ ହବନି ହଁ ହବ। ଜିଦି କରି କଲେ ଭଲ। ଅଶାନ୍ତିରେ ଯେଉଁ କାମ ହୁଏ ସେଟା ଭଲ ହୁଏ ନା ହେଲା। ମୁଁ ଯାଇପାରିବିନି ହେଲା। ହଉନ ନା ଯିବ ଫିବନ ବର୍ଷା ହଉଛି ତ ମୁଁ କରିବିନି। ଛତା ନେଇକି ପଳେଇ ନା ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଫ୍ରେଣ୍ଡସ୍, କାଲି ସାରା ରାତି ବର୍ଷା ଲାଗିକି ରହିଛି। ରାତି ପ୍ରାୟ 11ଟା 11:30ରୁ ବର୍ଷା କଣ୍ଟିନ୍ୟୁଅସଲି ଏପର୍ଯ୍ୟନ୍ତ ହେଇ ଚାଲିଛି, ବନ୍ଦ ହେଉନି। ତ ଏ ବର୍ଷାରେ କିଛି କାମ କରିବାକୁ ଇଚ୍ଛା ହେଉନି। ତ ଏଇ ବର୍ଷାରେ ମୋତେ କିରଣ କହୁଛି ଯିବା ପାଇଁ କି ମାଛ ଆଣିବ ଆଉ ଚିକେନ୍ ଆଣିବ। ଆଜି ଘରେ ଗେଷ୍ଟ ଆସିବେ ଜଣେ, ତାଙ୍କ ପାଇଁ କି ବର୍ଷାଟା ଛାଡ଼ୁ ଟିକେ ଯିବି। ଜିଦି ଲାଗିଛି ଏଇ ସଙ୍ଗେ ସଙ୍ଗେ ଆସିବି। ଏଇଟା ଆମର ଗୋଟେ କାମ ଅଛି, ମୁଁ ଆଣିଛି। ଏଇ ଅଛି ସ୍ପେଶାଲ କାମ ଗୋଟେ ଅଛି। ଆସ ଦେଖିବା କାମ କ'ଣ ଅଛି ଦେଖିବା। ମୁଁ ବର୍ଷାରେ ଭେଦିଲେ ଜଣା ପଡ଼ିବ। ଏଇଠି ତ କାମ ଅଛି। ଏଇଟା ହେଲା ଆମ ଚୁନିଆ ମୁନିଆଙ୍କର ଘର। ଏ ଦୁଇ ଜଣ ବହୁତ ଦିନ ହେଲାଣି ରହିଲେଣି। ୟାଙ୍କ ପାଇଁ ଘରର ବ୍ୟବସ୍ଥା କରିନଥିଲି, ତ ସେଇଥିପାଇଁ ଭାବିଲି ଏଇ ବର୍ଷାରେ ଥଣ୍ଡା ହେଉଛି ତ ଏକା ରହିବାକୁ ତାଙ୍କୁ କଷ୍ଟ ହେଉଛି। ତେଣୁକରି କାଲି ମୁଁ ଆଣିଲି ଏଇଟା, ତାଙ୍କ ଘରକୁ ବନେଇଛି। ଏଇଟା ରଖେ, ୟା ଭିତରେ ସେ ରହିବେ ଦୁଇ ଜଣ ଯାକ। ସେଇଥିପାଇଁ ଏଇଟା ମାର୍କେଟରୁ ନେଇକି ଆସିଛି। ଏଇଟା ତାଙ୍କ ପଞ୍ଜୁରୀ ଭିତରେ ଦେବି, ୟା ଭିତରେ ସେ ଦୁଇ ଜଣ ରହିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଚୁନିଆ ମୁନିଆ ଥଣ୍ଡାରେ କେମିତି ଥରୁଛନ୍ତି। ଆଜି ତାଙ୍କର ଘର ର ବ୍ୟବସ୍ଥା କରାହେବ, ଯେମିତି ସେ ହଇରାଣ ନ ହୁଅନ୍ତି। ମୁଁ ସେଥିପାଇଁ ନେଇ ଆସିଛି ତାଙ୍କର ଗୋଟେ ମାଟିର କଳସଟି ନେଇ ଆସିଛି। ସେ କଳସରେ ହିଁ ସେ ରୁହନ୍ତି। ସେ କଳସଟାକୁ ମୁଁ ଉପର ଦେଲ, ସେ କଳସଟା ଦେଲ ସେଠି ଥୁଆ ହେଇଛି। ନାଇଁ ଗୋଟେ হয় ନା ଦୁଇଟା হয়? ନାଇଁ ତ ମୁଁ ଉପର ପଟଟା ମୁଁ ବନ୍ଦ କରିଦେଇଛି। ତାଙ୍କର ଯିବା ପାଇଁକା ଗୋଟେ ବାଟ କରିଦେଇଛି। ଏଇ ବାଟରେ ହିଁ ସେ ଯିବେ। ଏଇଟା ଆମେ ସେଥିରେ ଇନଷ୍ଟଲ୍ କରିଦେବା। ସିଧା କରିକରି ଭଲ ଏଇ ରସି ସାହାଯ୍ୟରେ ଆମେ ଏଟାକୁ ଝୁଲେଇବା। ବସେଇଲେ ହବନି? ଝୁଲେଇବ? ବସେଇବି କେଉଁଠି? ବସେଇଲେ ରହିବ ଗଡ଼େଇ ଦେବେ ନା। ବାନ୍ଧନ ହବନି? ନା। ଦିଟା ବସୁଛନ୍ତି କେମିତି ଦେଖିଲ? ଆଉ ଦିଟା ଖଣ୍ଡେ ନେଇ ଆସିଲେ ଭଲ ହୁଅନ୍ତା ନା। ଏଇ ଦିଟା ମୋତେ ସମ୍ଭାଳିବା କଷ୍ଟ ହେଉଛି। ଭଲ କରିକି ନ ଭିଡ଼ିଲେ ଦାନ୍ତରେ କାମୁଡ଼ିକି ସେମାନେ ଛିଡ଼େଇ ଦେବେ। ଦାନ୍ତ ଯୋଉ ଘଷନ୍ତି ଆଉ ଗୋଟେ ଆଣି ନାହିଁ କି? ସରିଯାଇଛି ବୋଧେ ତାଙ୍କର। ପୁରୀ ଗଲେ ଆଣିବି ନା। ଏଠି ମିଳିବନି? ନା ମିଳିବ, ଅଧିକ ରେଟ୍ ନେଉଛନ୍ତି। ବହୁତ ଦିନ ହେଲା ଏକା ଏକା ରହିଲେଣି। ଏବେ ତାଙ୍କ ବଂଶ ବିସ୍ତାର କରିବା ପାଇଁ ତାଙ୍କୁ ସୁବିଧା କରିଦେବା। ଝଗଡ଼ା ଲାଗୁଛନ୍ତି, ଦେଖିବି ସାର୍ ବଦମାସ ପୁଣି କାମୁଡ଼ୁଛୁ। ଏଭଳି କ'ଣ ପାଇଁ ଖୋଲୁ ରାତିରେ ଉଡ଼ିକି ପଳେଇଗଲେ। ଖୋଲୁ ନା ପୁରା ହାଇଟ୍ କରି ଟଙ୍କା ଦେଇଥିଲ, ମୋ ହାତ ପାଇଲାନି। ତାଙ୍କୁ ଦାନା ଦଉଥିନି, ପଞ୍ଜୁରୀ ତାର ଗଳି ପଇଲା, ଉଡ଼ିକି ପଳେଇଲା। ତାର ଭଙ୍ଗା ଅଛି।
जमा बदमाशी होनी तमरी पे करूची मु गली पड़ियो तो पूरे देल पुणी टेकियो केंदे टेका हबो मझिरे डंगा हबो ना एट टंका कबाड़ दे देली तुम हाथ पाखे फाँका बाहर बुरी पलैबे एटा कौन को दब टे धरमी तलू पड़े उठो खुचुर मुचुर होना हलदिया सब झगड़ा कर शुआटा आने पुलिस ना पेचु पेचु से कौच एत पैसा जन्म होते एत पैसा बड़ कर दिखती ना कथा मान फाइनाली इनस्टॉल हो गला एबे ता भीतर आमे ट्रायल करने धरिया पड़े धरिकी आमटी ऐसा दिन धरा दौना धरी पाना गोटे धड़ा धरा दे बस बस जा बड़ा है बाहर भी ना बे पशिला तो पाड़े तो कुआड़ जी बरा ओ हेलो भारी पड़ जाइला देला धरा देला कामुड़ जी कामुड़ कौन फाइनाली दी जन पुरे दिले बहुत कामुड़े छाड़ दियो हाथ कौन बंद कर चलो रखी दियो काटी ना तो फाइनाली घरटा इनस्टॉल हो गला इनस्टॉल हवा पर से तार भितर पूरे देले भितर पशिक रही ये से बाहर बोधे बहुत दिन पर घर पाई रहिले ये पकईल हाँ मुझे खरीदेमी खरिकले कौन से दुआर मोर सब जाई पड़ो गोटे नहीं हौ दाना पानी देगी एवं जगह नहीं रखीदेवी ये भारी अनेला गाड़ी घरे टंगे दो यही पंचुरी नहीं आसती ये पंचुरी जगह है कंफर्टेबल मत लगलानी ये बड़ पंचुरीटा पुणी आनिली रखी ओके यहाँ हूँ अलिया ट्रे यहाँ को रखिले जहाँ खाइबा हो कि जबतीय अलिया से गुड़ा बाहर को आसोनी तले पड़ोनी से तो फ्रेंड्स देखिले तो
ମୁଁ ଚୁନିଆ ମୁନିଆଙ୍କ ପାଇଁ ଘର କରିଦେଲି। ସେମାନେ କଳମ ଶାଗ ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ମୁଁ ଏଠି ବଜାରରେ କଳମ ଶାଗ ଯେଉଁ ମୁଁ ଆଣିଥିଲି ଘର ପାଇଁ, ତ ସେ ନାଡ଼ା ଗୁଡ଼ାକୁ ପକାଇ ଦେଇଥିଲେ, ସେଥିରେ ଗଛ ହେଇଛି, ତାଙ୍କୁ ମଝିରେ ମଝିରେ ଖାଇବାକୁ ଦିଏ। ଏଇଟା ଦେଲେ ବାହାରକୁ ବାହାରିବେ କି ନାହିଁ ଦେଖିବା। ଏନେ ନିଅ ଚୁନୁ ମୁନୁ, କଳମ ଶାଗ ନିଅ। ବାହାରକୁ ବାହାରୁ ନାହାନ୍ତି କ'ଣ, ଦୌଡ଼ା ଦୌଡ଼ିରେ ଥକିଗଲେ ବୋଧେ, ସେଥିପାଇଁ ବାହାରୁ ନାହାନ୍ତି, ଯେ ବାହାରିକି ଖାଇବେ ଆଉ।